ମୋ ବାପା ଗୋଟେ ଜଘନ୍ୟ ଶିକାରୀ। ଆପଣ ବାପା ଡାକ୍ତର ଶିକାରୀ ଫାଙ୍କାଟେ ରବିବାରିଆ। ଆରେ ଆରେ, ଆଜି ରବିବାର ଡାକ୍ତରଖାନା ଛୁଟି, ବାପା କଣ କରିବେ? ବନ୍ଧୁ ଗୋଟେ ଧରି ପଳେଇବେ ଶିକାର କରିବାକୁ? ଶିକାର କରିବା ନାଇଁ ବାପା, ଜଙ୍ଗଲରେ ଥରେ ପଳେଇଛନ୍ତି, ହଠାତ୍ ବାଘ ପଳେଇଲା। ଆଚ୍ଛା ଆଚ୍ଛା, ମାରିଦେଲେ ଗୁଲଟା ବାଘକୁ? ବାଘ ଧାଇଁଛି, ଗୁଳି ଯାଇଛି, ବାଘ ଯାଉଛି। କେତେବେଳେ ବାଘ ଆଗରେ ଗୁଳି ପଛରେ, କେତେବେଳେ ଗୁଳି ଆଗରେ ବାଘ ପଛରେ, ଏମିତି ଚାଲିଛି। ରାଇଟ୍ ଇଣ୍ଡିକେଟର ଦେଇକି ବାଘ ବୁଲିଗଲା, ଗୁଳି ମୋ ବାପା ଗୁଳି ବୁଲିଲା, ପୁଣି ଲେଫ୍ଟ ଇଣ୍ଡିକେଟର ଦେଇକି ଲେଫ୍ଟ ଗଲା, ପୁଣି ଗୁଳି ବୁଲିଲା। ମାନେ କି ବନ୍ଧୁ କି ଗୁଳି? ସେ ବାଘ ଏତେ ଶଳା ଗୁମ୍ଫା ଭିତରେ ବସି ପଥରଟା ଦେଇଦେଲା। ମୋ ବାପା ଗୁଳିଟି ସିଏ ଛଡ଼େଙ୍ଗା ନାଇଁ, ଦୁଆର ମୋର ଜଗିଲା ତିନି ଦିନ। ବାଘ ବାହାରିବୁ କେତେବେଳେ, ମରିବୁ ତୁ। ମାନେ ତିନି ଦିନ ପରେ ବାଘ ପଥର ଘୁଞ୍ଚେଇକି ଦେଖୁଥିଲା ଗୁଳି ଅଛି ନା ଗଲାଣି, ଯେମିତି ଖୋଲିଛି ଠାପକି ବାଜିଲା, ବାଘ ମରିଗଲା।